ଶୀତଦିନେ ଆପଣଙ୍କ ସ୍କିନ୍ ଆଉ ଶୁଖିଲା ଦେଖାଯିବନି। ଚେହେରାକୁ ହୀରା ଭଳି ଚକଚକ୍ କରିବ ଏହି ପଦାର୍ଥ। ସୁନ୍ଦର ଦେଖାଯିବାର ରାମବାଣ ସାଜିବ ଏହି ଦୁଇ ଜିନିଷ। ଶୀତଦିନେ ସୁନ୍ଦର ଚେହେରା ପାଇଁ ଶୀଘ୍ର ଆପଣନ୍ତୁ ଏହି ପ୍ରକ୍ରିୟା। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏହି ଦିନଗୁଡ଼ିକରେ ସମସ୍ତଙ୍କର ମୁଖ୍ୟ ସମସ୍ୟା ଥାଏ ନିଜ ନିଜ ଶୁଖିଲା ସ୍କିନ୍କୁ ନେଇ। ଖାସ୍ କରି ଗୋଡ଼, ହାତ, ମୁହଁ ଏବଂ ଶରୀର ସାରା ଡ୍ରାଏନେସ୍ ଆସିଯାଏ, ଯେଉଁଥିପାଇଁ ଅନେକ ଲୋକ ଘରୁ ବାହାରକୁ ଯିବା ପାଇଁ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ଆମେ ଆପଣଙ୍କ ପାଇଁ ଏମିତି ଏକ ଉପାୟ ଆଣିଛୁ ଯାହା ଶୀତ ଦିନରେ ଶୁଖିଲା ସ୍କିନ୍କୁ କରିବ ମୂଳରୁ ନାଶ। ତେବେ ଶୀତ ଦିନଗୁଡ଼ିକରେ ଡ୍ରାଏ ସ୍କିନ୍ରୁ ସୁରକ୍ଷିତ ରହିବା ପାଇଁ ବହୁତ ପ୍ରକାର ଲୋକ ଲୋସନ୍ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଲୋସନ୍ ଖୁବ୍ ଶୀଘ୍ର ଶୁଖିଯାଏ ଏବଂ ସ୍କିନ୍କୁ ଅଧିକ ଡ୍ରାଏ ପକାଇ ଦିଏ। ଖାସ୍ କରି ଝିଅମାନେ ସେମାନଙ୍କ ସ୍କିନ୍କୁ ନେଇ ଅଧିକ ଟେନସନ୍ରେ ପଡ଼ିଯାଆନ୍ତି, କାରଣ ଏହି ଋତୁରେ ସମସ୍ତେ ପିକନିକ୍ ଯାଇଥାନ୍ତି। ବୁଲାବୁଲି କରିବା ସମୟରେ ଯଦି ଏଭଳି ସମସ୍ୟା ଦେଖାଯାଏ ତାହେଲେ ତ କଥା ସରିଲା। ସମସ୍ତେ ଚାହିଁଥାନ୍ତି ଯେ ସେମାନେ କିପରି ସୁନ୍ଦର ଦେଖାଯିବେ, ହେଲେ ଏହି ଋତୁରେ ସ୍କିନ୍ ଡଲ୍ ପଡ଼ିଯାଏ, ଯେଉଁ କାରଣରୁ ଅନେକ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ଏପରି ପରିସ୍ଥିତିରେ ଆପଣ କିପରି ସୁନ୍ଦର ଦେଖାଯିବେ ଏବଂ ଆପଣଙ୍କ ସ୍କିନ୍ କିପରି ଗ୍ଲୋ କରିବ ତାହା ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ ସ୍କିନ୍ରେ ଲହୁଣୀ ଲଗାନ୍ତୁ ଏବଂ ଏହାକୁ ଅନେକ ଉପାୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ମହୁ ଏବଂ ଲହୁଣୀର ମିଶ୍ରଣରେ ଫେସ୍ କିମ୍ବା ହାତ ଗୋଡ଼ରେ ଲଗାନ୍ତି ତେବେ ଏହା ସ୍କିନ୍ ଉପରେ ବହୁତ ଚମକ ସୃଷ୍ଟି କରିଥାଏ। ଏହି ମିଶ୍ରଣଟି ଚର୍ମକୁ ପୁଷ୍ଟିକର ଏବଂ ଆର୍ଦ୍ରତା ଯୋଗାଇଥାଏ। ଏହି ପ୍ୟାକ୍ଟି ବହୁତ ଲାଭଦାୟକ ହୋଇଥାଏ। ଏହି ପ୍ୟାକ୍ ଖାଲି ସ୍କିନ୍କୁ ସୁନ୍ଦର କରିନଥାଏ, ବରଂ ଫେସ୍ କଲର୍ରେ ମଧ୍ୟ ଉନ୍ନତି ଆଣିଥାଏ। ଶୀତ ଋତୁରେ ଯଦି ଏହି ପ୍ୟାକ୍କୁ ସବୁଦିନ ଲଗାଇବା ତେବେ ଆପଣଙ୍କ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଆପଣ କିପରି ଫେସ୍ରେ ଲଗାଇବେ ଜାଣନ୍ତୁ। ପ୍ରଥମେ ଏକ ଚାମଚ ଲହୁଣୀ ଆଣି ସେଥିରେ ଏକ ଚାମଚ ମହୁ ମିଶାନ୍ତୁ। ଏହାପରେ କିଛି ସମୟ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ପରେ ଏହାକୁ ଫେସ୍ରେ ଲଗାଇ କିଛି ସମୟ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଫେସ୍କୁ ଭଲ ପାଣିରେ ଧୋଇ ନିଅନ୍ତୁ। ତେବେ ଆପଣଙ୍କ ସ୍କିନ୍ କିପରି ନରମ ରହିବା ସହିତ ଗ୍ଲୋ କରିବ ତାହା ଆପଣ ନିଜେ ଜାଣିପାରିବେ। ଏହା ସହ ଆପଣ ରାତିରେ ଶୋଇବା ସମୟରେ ମଧ୍ୟ ଖାଲି ଲହୁଣୀକୁ ଫେସ୍ରେ ଲଗାଇ ଶୋଇପାରିବେ, ଯାହା ସକାଳକୁ ଉଠିବା ପରେ ଫେସ୍ ବହୁତ ସୁନ୍ଦର ଦେଖାଯାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଶୀତ ଦିନରେ ଆପଣଙ୍କ ସ୍କିନ୍ ଗ୍ଲୋ କରୁ ତେବେ ଏହି ଟିପ୍ସଟିକୁ ନିୟମିତ ଭାବରେ ବ୍ୟବହାର କରନ୍ତୁ। ଦେଖନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ରେଜଲ୍ଟ ମିଳିଯିବ, ଯାହା ଆପଣଙ୍କ ସ୍କିନ୍କୁ ଶୀତ ଦିନରେ ହୀରା ପରି ଚକଚକ୍ କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।